ସୁପ୍ରଭାତ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ଅତିଥିବୃନ୍ଦ, ବିଚାରକ ମଣ୍ଡଳୀ ଏବଂ ପଣ୍ଡିତ ବାବୁ, ମୁଁ ଶୁଭଙ୍କର ପାଣିଗ୍ରାହୀ, ଅଷ୍ଟମ ଶ୍ରେଣୀର ଛାତ୍ର, ଆପଣମାନଙ୍କ ନିକଟରେ ମାନବ ସେବା ହିଁ ମାଧବ ସେବା ଉପରେ ବକ୍ତବ୍ୟ ଦେବାକୁ ଚାହୁଁଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, "ମାନବ ସେବା ହିଁ ମାଧବ ସେବା।" ଏହାର ଅର୍ଥ ହେଲା, ମାନବୀୟତା ପ୍ରତି ସେବା ହିଁ ଈଶ୍ୱରଙ୍କର ପ୍ରକୃତ ସେବା। ସେ କହିଥିଲେ, "If you want to find God, serve man. To reach Narayan, you must serve the ଦରିଦ୍ର ନାରାୟଣ।" ଆମ ବିଶ୍ୱାସ ଅନୁଯାୟୀ ଈଶ୍ୱର ହଉଛନ୍ତି ମାନବ ଜଗତର ସୃଷ୍ଟିକର୍ତ୍ତା। ଶ୍ରୀମଦ୍ ଭାଗବତର ରାଜବିଦ୍ୟା ରାଜଗୃହ ଯୋଗ ଅଧ୍ୟାୟରେ ଲିଖିତ ଅଛି, "ମାୟା ତଦ୍ବିଦ୍ଧି ସର୍ବ ଜଗତ ବ୍ୟାପ୍ତ ମୂର୍ତ୍ତିନ", ଯାହାର ଅର୍ଥ ହେଉଛି, ବରଫରେ ଜଳର ଉପସ୍ଥିତି ଯେପରି, ସଂସାର ମଧ୍ୟରେ ଈଶ୍ୱରଙ୍କ ପରିସ୍ଥିତି ସେପରି। ସମସ୍ତଙ୍କ ଭିତରେ ଈଶ୍ୱର ବିଦ୍ୟମାନ କରନ୍ତି। ସମସ୍ତଙ୍କର କାର୍ଯ୍ୟ କୁ ପରୀକ୍ଷଣ ଈଶ୍ୱର ଅନ୍ୟ ବ୍ୟକ୍ତିଙ୍କ ମାଧ୍ୟମରେ କରନ୍ତି। ଏହାକୁ ଦେଖିଲେ ଆମେ ଜାଣିପାରିବା ଯେ ଆମେ ସବୁବେଳେ ପୂଜା ଅର୍ଚ୍ଚନା କରି ଆମକୁ ପରମ ଭକ୍ତ ମାନୁ ଓ ଅନ୍ୟ ପକ୍ଷରେ ଯଦି ଆମର ଯୋଉଠି ଆବଶ୍ୟକ ଅଛି, ସେଠି ଆମେ ଅନ୍ୟ ଲୋକର ସାହାଯ୍ୟ ନ କରୁ, ତେବେ ତାହା ଆମ ଯୋଉ ପୂଜା ଅର୍ଚ୍ଚନା କରୁ, ତାହା ମୂଲ୍ୟହୀନ। ଈଶ୍ୱର ସର୍ବତ୍ର। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଅଟୁ। ପଣ୍ଡିତ ଗୋପବନ୍ଧୁ ଦାସ ମାନବ ଜାତିକୁ କର୍ମମୁଖର କରିବାକୁ କହିଥିଲେ, "ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜିଅ ନର କର୍ମ ଏକତାର ମାନଦଣ୍ଡ।" ଗୋପବନ୍ଧୁ ଦାସଙ୍କ ଅନୁଯାୟୀ ଧର୍ମ, ବର୍ଣ୍ଣ ଆଦି ନିର୍ବିଶେଷରେ ମାନବ ଧର୍ମ ଶ୍ରେଷ୍ଠ। ସେ ତାଙ୍କ ଅନୁସାରେ ସେ ମାନିଥିଲେ, ମାନବ ସେବା ହିଁ ପରମ ଧର୍ମ। ତେଣୁ ପା ସେ ତାଙ୍କ ପୁଅକୁ ମଧ୍ୟ ରୋଗ ଶଯ୍ୟାରେ ଛାଡି ଯାଇ ଚାଲି ଯାଇଥିଲେ ଅନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସେ ବନ୍ୟା ଠାରୁ। ସବୁ ଧର୍ମ ମଧ୍ୟରୁ ମାନବ ଧର୍ମ ଶ୍ରେଷ୍ଠ। ତେଣୁ ଆପଣ କରୁଥିବା ଭଲ କାମର ପରିମାଣକୁ ଆପଣ ବଦଳନ୍ତୁ ନାହିଁ ଓ ଅନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଆଗ୍ରହ ହୁଅନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ହବ ଯେ ସବୁ କାମ କଲା ବେଳେ ଓ ଅନ୍ୟମାନଙ୍କ ସେବା କରିବା ବେଳେ ଆପଣ ନିସ୍ୱାର୍ଥ ହୋଇ ସମସ୍ତଙ୍କ ସେବା କରୁଛନ୍ତି। ନିସ୍ୱାର୍ଥ ମାନେ ହେଉଛି, ଆପଣ ଯୋଉ ବ୍ୟକ୍ତିକୁ ସାହାଯ୍ୟ କରିବେ, ତାହାଠୁ କିଛି ଆଶା ରଖିବେନି। ତେଣୁ ଚାଲନ୍ତୁ, ଏଇ କୋରୋନା ମହାମାରୀରେ ସାମାଜିକ ଦୂରତା ରକ୍ଷା କରି ରୋଗୀ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ସେବା କରିବା, କାରଣ ମାନବ ସେବା ହିଁ ମାଧବ ସେବା। ଏହା କହି ମୁଁ ମୋ ବକ୍ତବ୍ୟ ଶେଷ କରିବାକୁ ଚାହୁଁଅଛି। ଆ ଦେହରେ କିଛି ତ୍ରୁଟି ରହିଲେ ମତେ କ୍ଷମା କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।